ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓ ସର୍ବପ୍ରଥମେ ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ରତିକାନ୍ତ, ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଏକ ଏମିତି ଆପ୍ଲିକେସନ୍ ବିଷୟରେ ଜାଣିବା। ତ ସେ ଆପ୍ଲିକେସନ୍କୁ ଯିଏ ବି ୟୁଜ୍ କରୁଛି, ଯଦି ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କୁ ସେ ମେସେଜ୍ କରୁଛି, ଆପଣଙ୍କୁ ତା'ର ଡିଟେଲ୍ସ କୌଣସି ପାଇବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ମୁଁ କହୁଛି। ସେ ଆପ୍ଲିକେସନ୍ 7ରୁ 10 ଦିନ ମଧ୍ୟରେ 5 ମିଲିୟନ୍ ଡାଉନଲୋଡ଼ରେ ମଧ୍ୟ ପହଞ୍ଚିସାରିଛି। ଆଉ ଏହା ସୋସିଆଲ୍ ମିଡ଼ିଆରେ ଏମିତି ମାତ୍ରାରେ ଭାଇରାଲ୍ ହୋଇଚାଲିଛି, ଯାହାକି ଯେକୌଣସି ସୋସିଆଲ୍ ମିଡ଼ିଆରେ ଆପଣ ଏହାକୁ ପାଇପାରିବେ। ତ ଏହାକୁ ଆପଣ କେମିତି ୟୁଜ୍ କରିବେ ବା ଆ ଦ୍ୱାରା କ'ଣ ହୁଏ, ତ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତ ପ୍ରଥମେ ଆପଣ ଏହାକୁ ଗୁଗଲ୍ ପ୍ଲେ ଷ୍ଟୋରରେ ମଧ୍ୟ ଆପଣଙ୍କୁ ମିଳିଯିବ, ତ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଏମିତି ଗୋଟେ ସେ ସେୟାର ଲିଙ୍କ୍ ଦେବ, ଯେଉଁ ଲିଙ୍କ୍କୁ ଆପଣ ଯେକୌଣସି ଗ୍ରୁପ୍ରେ, ହ୍ୱାଟ୍ସଆପ୍, ଫେସବୁକ୍, ମେସେଞ୍ଜର ଆଉ ଇନଷ୍ଟାଗ୍ରାମ, ଟ୍ୱିଟର, ଏମିତି ଯେକୌଣସି ସୋସିଆଲ୍ ମିଡ଼ିଆରେ ଆପଣ ଏହାକୁ ସେୟାର କରିପାରିବେ। ତ ସେୟାର କଲା ପରେ କ'ଣ ହୁଏ? ତ ଯେ ସେ ଲିଙ୍କ୍କୁ ଯିଏ ବି କ୍ଲିକ୍ କରିବ, ତ ରାଇଟ୍ ମେସେଜ୍ ପରି ଗୋଟେ ସ୍କ୍ରିନ୍ ଉପରେ ତା'ର ମେସେଜ୍ ଲେଖିବା ପାଇଁ ଗୋଟେ ଆସିଯିବ। ତ ସେ ମେସେଜ୍କୁ ଯିଏ ଲେଖିକରି ଆପଣଙ୍କୁ ସେଣ୍ଡ କରିବ, ତ ଆପଣ ତା'ର ମେସେଜ୍ ପଢ଼ିପାରିବେ, କିନ୍ତୁ ତା ନାଁ କିମ୍ବା ତା ମୋବାଇଲ୍ ନମ୍ବର ଆପଣ ଜାଣିପାରିବେନି। ତ ଏ ଆପ୍ଲିକେସନ୍ଟି ଏମିତି ଏକ କାମ କରେ, ମାନେ ଆପଣଙ୍କୁ ସେ ଲିଙ୍କ୍ ଦ୍ୱାରା ଯିଏ ଆପଣଙ୍କୁ ମେସେଜ୍ କରିବ, ଆପଣ ତା ମେସେଜ୍ ପଢ଼ିପାରିବେ ଅଥବା ତା ନମ୍ବର କି ନାଁ ଜାଣିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏ ଆପ୍ଲିକେସନ୍ଟି ଏମିତି କାମ କରେ। ତ ଏମିତି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ମଧ୍ୟ ନୁହେଁ, ତ ଖରାପ ବି ଆପ୍ଲିକେସନ୍ ନୁହେଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ କହିବାକୁ ଯାଉଥିଲି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି କିଛି ତ୍ରୁଟି ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଅତି ଭଲ ଲାଗୁଛି, ତ ସେୟାର ନିଶ୍ଚିତ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ନୂଆ ଗୋଟେ କିଛି ଭିଡ଼ିଓ ଆଣିବି। ତ ଆଜି ପାଇଁ ରହୁଛି। Bye bye, take care.